ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେ ଗାଁ ଯେଉଁଠିକୁ ଆମେ ଆସିଛୁ ଲେଖିବା ପାଇଁ। ଏଟା ଜଣା ନାହିଁ ପଢୁଛୁ କି ନାହିଁ ପାଠ? ମାଣ୍ଡିଆ ଚୁଟା ହଉଛି ନାଇଁ କି? ଏଇଟା ହେଲା ମାଣ୍ଡିଆ। ତମର ଭାଷାରେ କଣ କହିବ? ମାଣ୍ଡେ ପୁରୀ। ବର୍ତ୍ତମାନ ସେ କାମ ନ କରିକି ଇଆଡ଼େ ସେ ଇଏ ଆସିଛି କଣ କରି ଆମର ମାଣ୍ଡିଆ ଚୁପା ପାଇଁ ଆସିଛି, ହେଲ୍ପ କରୁଛନ୍ତି। ଯେହେତୁ ଆଉ ମାଣ୍ଡିଆ ଚୁପେ ଧୋଗଲା ଭାଇ ବି ବର୍ତ୍ତମାନ ମାଣ୍ଡିଆ ଚୁପାରେ ବ୍ୟସ୍ତ ଅଛନ୍ତି। ଖରାଦିନ ଆସିବେ, ମାଣ୍ଡିଆ ଯାଉ ପିଇବେ, ମାଣ୍ଡିଆ ଯାଉ କରିଦେଇଥିବ। ହଁ ଆମେ ଧବଲା ବର୍ତ୍ତମାନ ଆରମ୍ଭ କଲେ, ଯେଉଁଟା ଆମେ ଆସୁଛୁ କାମ କରିବା ପାଇଁ, ସେ କାମଟା ଏବେ ଆରମ୍ଭ ହେଉଛି। ଦେଖନ୍ତୁ ଆମର ବ୍ଲକରେ ଏଇଟା ଚୂନ ମରା ହେବ, ଚୂନ ମରା ପରେ ଆଉ ଥରେ ହଳଦିଆ ଡିଷ୍ଟାମ୍ବର ମରା ହେବ, ଡିଷ୍ଟାମ୍ବର ମରା ହେଲା ପରେ ଲେଖା ହେବ। ସେଇଟା କାଢ଼ିକିରି ସେ ପଲିସ ବ୍ରସରେ ସେଇଟା ମାରିଦିଅ, କି ଗୁଳେଇ ଦେ, ସେଇଟା ହାତରେ ହାତରେ ନାଇଁ ବାଡ଼ରେ ଗୁଳା। ଭେରି ଗୁଡ୍, ଭେରି ଗୁଡ୍, ଭଲ ପ୍ରଶ୍ନ ଆଜ୍ଞା।